ଖାଦ୍ୟ ନୁହେଁ ତ ବିଷ। ଇଏ କେମିତିକା ପୁଷ୍ଟିକର ଖାଦ୍ୟ, ପୋଡ଼ା ଅଣ୍ଡା ସାଙ୍ଗକୁ ପୋକ ସାଲୁବାଲୁ, ରୁଚିଲେ ଖାଅ ନହେଲେ ନାହିଁ। ପାଖରେ ଥୁଆ ହୋଇଛି ବାଡ଼ି, ଆଉ ଖାଇଲା ବେଳେ ପହରା ଦେଉଛନ୍ତି ମ୍ୟାଡାମ, ସେଥିପାଇଁ ତ ଭୟରେ କାନ୍ଦୁଛନ୍ତି ଛାତ୍ରୀ। ଭୋକର ଜ୍ୱାଳାରେ କିଏ ଖାଉଛି ତ କିଏ ଫୋପାଡ଼ୁଛି, ଲାଗୁଛି ସତେ ଯେମିତି ହଷ୍ଟେଲ ଭିତରେ ଜେଲ୍ ଦଣ୍ଡ। ଇଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡଙ୍ଗରିକୁଡ଼ା ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲର ଦୃଶ୍ୟ। ଅନୁସୂଚିତ ଜାତି ଓ ଜନଜାତି ଅନ୍ତେବାସୀଙ୍କୁ ଦିଆଯାଉଛି ଏହି ଖାଦ୍ୟ। ଯିଏ ପ୍ରତିବାଦ କରୁଛି, ରାନ୍ଧୁଣିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ବ୍ୟବହାର ତ ବହୁତ ଖରାପ ଦିଆଯାଉଥିଲା, ବହୁତ ଗାଲି ଗୁଜୁ କରୁଥିଲେ, ଖାଇବାକେ ତ ଭଲସେ ଦିଆ ନେଇ ଯାଉଛି, ଗାଲି ବେଶ କରନାରୁ କିଛି ବି ଏମିତି ଖାଇବାକେ ଭାତ ପୋଡ଼ାପୋଡ଼ି କରିଦିଅନ୍। ଆଉ ଗୋଟେ ଦିନ ଗୁରୁମା ଝଗଡ଼ା କରିବା କାଜି ବି ଧରିକିନା ଚଟୁ ଯାଇଥିଲେ, ମାରବା କାଜି ଯାଇଥିଲେ ଗୁରୁମାକେ। ରୋଷେଇ ବାଲି ସାଙ୍ଗେ ମିଶନ୍, ସେ ପିଟି ସାର୍ ଆରୁ ରୋଷେଇ ବାଲି ଦିଲୁ ମିଶନ୍, ଆର୍ ଏବେ ଗାଁ ଗାଁ ବି ସାଇନ୍ ମାଗି ବୁଲୁଛ, ଆମେ ପଢ଼ା ସର ନାଇଁ ବି ଆମେ ସାଇନ୍ ବି ନେଇ ଦେଉ ନାଇଁ ବି। ହଷ୍ଟେଲରେ ମୋଟ 30 ଜଣ ଛାତ୍ରୀ ରହୁଛନ୍ତି। ସେମାନଙ୍କ ଅଭିଯୋଗ, ରୋଷେୟା ଭାନୁମତି ମାଝି ଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ରନ୍ଧା ଯାଉଥିବା ଭାତରେ ପୋକ ସାଲୁଭାଲୁ ହେଉଥିବା ବେଳେ ଡାଲିରେ ବଡ଼ ବଡ଼ ଅସରପା ଏବଂ ପୋକ ପଡ଼ିଥିବା ଦେଖାଦେଇଛି। କିଛିଦିନ ତଳେ ଅନ୍ତେବାସିନୀମାନଙ୍କୁ ପୋଡ଼ିଯାଇ କଳା ମଚମଚ ଦେଖାଯାଉଥିବା ଅଣ୍ଡା ଖାଇବାକୁ ଦିଆଯାଇଥିଲା। ଏଭଳି ଅବହେଳା ନ କରିବାକୁ ରାନ୍ଧୁଣିଆକୁ ହଷ୍ଟେଲ ୱାର୍ଡେନ୍ କହିଥିଲେ, କିନ୍ତୁ ଫଳ ଶୂନ। ହେତି ସ୍ୱତନ୍ତ୍ରା କେନ୍ ଦିନେ ଶାଗ ଭଲ୍ ନି ଲାଗ୍ବାର୍, କେନ୍ ଦିନେ ଭାତ ଭଲ୍ ନି ଲାଗ୍ବାର୍, କେନ୍ ଦିନେ ହୁରି କରି କରି ପେଟ ଦଉଛେ ବୋଲି ବୋଲି ତ ଝିଅମାନେ ଆମେ ନି ପଢ଼ଉଥି ବୋଲି କରି ଘର ଘରକେ ଆସିଛତ୍ ନା। ସେ ହଷ୍ଟେଲ୍ ନେ ଥିବାକେ ପୁଣି ଇଚ୍ଛା ନି କରୁଥି, ଖାଲି ଗୋଟେ ତାର ଗୁରୁମାର ହିସାବେ ନା ସେମାନେ ଥିଲେ, ଆମକେ ଭଲ୍ କରି ରଖିଛତ୍, ନିଜର ଝିଅ ଭଳିଆ ନିଜର ମାଆ ଭଳିଆ କରି ରଖିଛତ୍, ଆମକେ ମାନ୍ୟ ଗୁଣ୍ୟ ଆମକେ ଆଗ୍ଟେ ରଖିଛତ୍, ରାନ୍ଧନି ଆମକେ ଭାତ ଶାଗ ଦିଶି ଯେ ଅସୁବିଧା କରି ଯେ ଆମକେ ଏମିତି କେମିତି କରୁଛ ବୋଲେ ଆମର ସେନେ ଝଗଡ଼ା କରସି ବୋଲିକରି ଆମର ଝିଅ। ଗରିବ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ପାଠପଢ଼ା ପାଇଁ ହଷ୍ଟେଲ ବ୍ୟବସ୍ଥା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ପାଇଁ ଅନ୍ତେବାସୀଙ୍କୁ ମିଳୁଛି ଏଭଳି ଖାଦ୍ୟ। ବଡ଼ ପ୍ରଶ୍ନ, ରାନ୍ଧୁଣିଆଙ୍କୁ ସାହସ ଦେଲା କିଏ? କାହା ସାହସରେ ରାନ୍ଧୁଣିଆ ପିଲାଙ୍କୁ ମାଡ଼ ଦେଉଛନ୍ତି? କାହିଁକି ଏବେ ସୁଦ୍ଧା ହୋଇନି କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।